ନମସ୍କାର। I Hope ଯେ ଆପଣମାନେ ସବୁ ଭଲରେ ଥିବେ। ଲଷ୍ଟ ବୟ ଦିଲୀପକୁ, ଦିଲୀପ ଆଇଡ଼ିକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ଆମ ସାହିରେ ପୁରା ଖୁସିର ମାହୋଲ, କହିବେ କହି ନ ସରେ। ମୋ ପାଟିରୁ ବି ଲାଖୁଛି। ଆଉ ସମସ୍ତେ ପୁରା ଆମ ଦାଣ୍ଡ ସାରା ପୁରା ଲୋକ ଦେଖିଲେ ପୁରା ବହୁତ, ମତେ ବି ବହୁତ ଖୁସି ଲାଗୁଛି। ଆମ ମୋ ଜେଜେବାପା, ମୋ ଜେଜେମା କହୁଥିଲେ ଯେ ଆଉ ଆମେ ଗୋଟାଏ ଟିଭି କି ସମସ୍ତେ ସାହି ଲୋକ ପୁରା ଦେଖୁ। ଏବେ ଏବେ ତ ପୁରା ସ୍ମାର୍ଟ ସିଟି ହେଇଗଲାଣି, ଫୋନ୍, ଟିଭି, ଘରେ ଘରେ ଟିଭି। କିନ୍ତୁ ସେତେବେଳେ ପୁରା ଅଲଗା ପ୍ରକାର ମାହୋଲ। ଚାଲନ୍ତୁ ପଚାରି ଦବା କେମିତି ଲାଗୁଛି। ଆମ ସାହିରେ ଗୋଟେ ପର୍ଦ୍ଦା ଗୋଟେ ଆଣିଛନ୍ତି ଲଷ୍ଟ ବୟ ଦିଲୀପ। କେମ ଭଲ ଲାଗିଲା ଶୁଣିଲ ଯେମିତି ସମସ୍ତଙ୍କଠୁ ଭଲ ଲାଗିଲା। ତାପରେ ସେ ଗୋଟେ ଆଣିଛନ୍ତି ଖୁସିରେ, ଦେଖିବା କେମିତି ଲାଗୁଛି ମାହୋଲଟା। ଚାଲନ୍ତୁ ଚାଲନ୍ତୁ। ମୋର ଗୋଟେ ଜଣେ ଦିଦି ଅଛନ୍ତି, ଲଷ୍ଟ ବୟ ଦିଲୀପଙ୍କ ମାମା। ଚାଲନ୍ତୁ ପଚାରିଦବା ଟିକେ ତାଙ୍କୁ। ଚାଲନ୍ତୁ ମୋ ଦିଦି ଟିକେ ପଚାରିଦବା କେମିତି ଲାଗୁଛି ଆଜିର ଦିନଟା। ଆଜିର ଦିନଟା ବହୁତ ଭଲ ଲାଗୁଛି, ଭାରି ଖୁସି ଲାଗୁଛି। କେମିତି, ତାପରେ କେମିତି ମାହୋଲଟା କେମିତି ଲାଗିବ? ଭଲ ଲାଗିବ ଆଉ କେମିତି ଲାଗିବ? ଆଉ କଣ? ଭଲ ଲାଗୁଛି। ଆଗେ ଆମର ଏଇ ପର୍ଦ୍ଦା ଚାଲୁଥିଲା, ଆମେ ସବୁ ଯାଉଥିଲୁ, ଯୋଉଠି ଚାଲୁଥିଲା ସେଠିକି ଦୌଡ଼ିକିରି ଯାଉଥିଲୁ ଦେଖିବାକୁ। ସେଠୁ ତାପରେ ଟିଭି ଆସିଲା, ଟିଭି ଟିକେ ଟିକେ ଦେଖୁଥିଲୁ। ଗୋଟାଏ ଯିଏ ଟିଭି ଆଣିଲା, ଆମେ ତାକୁ ସମସ୍ତେ ଯାଉଥିଲୁ ସାଇକେଲ ଦେଖିବାକୁ। ଛୁଆ ତ ସେତେବେଳେ, ବଡ଼ ବି ହେଲୁ, ଦେଖୁଥିଲୁ ସେଇଆକୁ। ଆଉ ଏବେ କ'ଣ ଗୋଟେ ଗୋଟେ ଲମ୍ବା ଫୋନ୍ ଧରୁଛନ୍ତି, ସେ ଫୋନ୍ରେ ସେ ଦେଖୁଛନ୍ତି, ଆମକୁ ଟିକେ ଦେଖେଇଲେ ଦେଖୁଛନ୍ତି, ନହେଲେ ନାହିଁ। ଆଉ ଆଜି ମୋ ପୁଅ ଦିଲୀପ କୁମାର ଗୋଟା ପର୍ଦ୍ଦା ଆଣି ଚଲଉଛି, ସେଇଆକୁ ଦେଖିବାରୁ ଆଜି ଟିକେ ପୁରୁଣା ଦିନ ମନେ ପଡ଼ିଯାଉଛି ଆଉ। ଓ ମାଇ ଗଡ୍, ପୁରା ବହୁତ ଭଲ ଲାଗିଲା ଆଜି। ମତେ ବି ଖୁସି ଲାଗୁଛି, ସମସ୍ତେ ପୁରା ଖୁସି, ପୁରା ପର୍ଦ୍ଦା ଖୁସିରେ ସବୁ ଲାଗିଛି। ଦେଖୁଛନ୍ତି, ଦେଖୁଛୁ ଆଉ। ଆଉ ଆଇଡି ନା ଟିକେ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦଉନା ଟିକେ। ଲାଇକ୍ ଟିକେ, ଲାଇକ୍ ଲାଇକ୍ କର, ତୁମ ସହିତ କର ଟିକେ। ଲାଇକ୍ ଲାଇକ୍ କର। କମେଣ୍ଟ କର। କମେଣ୍ଟ କର। ଟିକେ ସେୟାର କର। ସେୟାର କର। ସବସ୍କ୍ରାଇବ ପାଇଁ ନ ଭୁଲିବନି ଯେମିତି। ନାହିଁ। ଚାଲନ୍ତୁ ବାହାରକୁ ଯିବା, ଦେଖିବା ମାହୋଲଟା କେମିତି ଅଲଗା ପ୍ରକାର। ତଳେ ବି ବସି ପଡୁଛନ୍ତି।